ଆଜି ଆମେ ପ୍ରସ୍ତୁତ କରିବା ମାଛ ଚଟଣି। ସେଥିପାଇଁ ଆମେ ଗୋଟେ ବଡ଼ ମାଛର ପିସ୍ ଗୁଡ଼ିକୁ ନେଇଛୁ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେବା। ତା ଉପରେ ଦେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ। ଏହିସବୁ ଗୁଡ଼ିକୁ ଦେଇସାରି ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ଘୋଡ଼ଣି ଦେଇ ତାକୁ କିଛି ସମୟ ପାଇଁ ରଖିନେବା। କିଛି ସମୟ ହେଇଗଲାଣି, ଏବେ ଆମେ ଘୋଡ଼ଣିକୁ କାଢ଼ି ନେବା। କଢ଼େଇ ବସେଇ କଢ଼େଇ ଗରମ ହେବା ପରେ ଆମେ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଆମେ ଗୋଟେ ଗୋଟେ କରି ମାଛ ଗୁଡ଼ିକୁ ଦେଇଦେବା। କିଛି ସମୟ ପରେ ଆମେ ମାଛକୁ ଆଉ ଗୋଟେ ପଟକୁ ଲେଉଟାଇ ଦେବା। ମାଛ ଗୁଡ଼ିକୁ ଆମେ ଟିକେ ହାର୍ଡ଼ କରି ଭାଜି ନେବା। ଏବେ ଆମ ମାଛ ଗୁଡ଼ିକ ହେଇଯାଇଛି, ଆମେ ତାକୁ ବାହାରକୁ କାଢ଼ି ନେବା। ଅନ୍ୟ ମାଛ ଗୁଡ଼ିକୁ ଆମେ ସେହିଭଳି ଟିକେ ହାର୍ଡ଼ କରି ଭାଜି ନେବା। ଚଟଣି ପ୍ରସ୍ତୁତ କରିବା ପାଇଁ ଗୋଟେ ପିଆଜକୁ ଟିକେ ବଡ଼ ବଡ଼ କରି କାଟି ନେବା। କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଗୋଟିଏ ଲଙ୍କାକୁ ଦୁଇ ଫାଳ କରି କାଟି ନେବା। ଏବେ ଭଜା ହେଇଥିବା ମାଛକୁ ଆମେ ଭଲ ଭାବରେ ମାଛ ଦେହରୁ କଣ୍ଟାକୁ ବାହାର କରିନେବା। ଆମେ ଯେତେ ବଡ଼ ମାଛ ନେବା ଆମ ପାଇଁ ସେତେ ଭଲ, କାହିଁକି ନା ବଡ଼ ମାଛରେ ଅତି ସହଜରେ କଣ୍ଟା ଗୁଡ଼ିକ ବାହାରିଯାଏ। ଏବେ ଆମେ ଗୋଟେ ପାତ୍ରରେ ଦେଇଦେବା ମାଛ, ତା ଉପରେ କଟା ହେଇଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, କିଛି ଲୁଣ, କିଛି ସୋରିଷ ତେଲ, ଏହିସବୁ ଦେଇସାରି ଲଙ୍କାକୁ ଚକଟି ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବୁ। କିଛି ସମୟ ଆମେ ହାତରେ ଭଲ ଭାବରେ ଚକଟି ନେବୁ, ଯାହାଫଳରେ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମ ମାଛ ଚଟଣି।